ମାଟି ତଳେ ପ୍ରାଚୁର୍ଯ୍ୟ, ଉପରେ ଦୁଃଖର ପାହାଡ଼। ହକ୍ରୁ ବଞ୍ଚିତ ଖଣି ଅଞ୍ଚଳବାସୀ, କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି ଖଣିଜ ପାଣ୍ଠି? ଖଣିରୁ ମିଳୁଥିବା ରାଜସ୍ୱ ସ୍ଥାନୀୟ ଅଞ୍ଚଳରେ ପ୍ରଭାବିତଙ୍କ ବିକାଶରେ ଖର୍ଚ୍ଚ ହେବ। ଏହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଗଠନ କରିଥିଲେ ଜିଲ୍ଲା ଖଣିଜ ପାଣ୍ଠି। କିନ୍ତୁ ସୁନ୍ଦରଗଡ଼ରେ ପ୍ରଭାବିତ ଅଞ୍ଚଳ ଛାଡ଼ି ଅନ୍ୟଆଡ଼େ ଖର୍ଚ୍ଚ ହେଉଛି ଡିଏମ୍ଏଫ୍ ପାଣ୍ଠି। ସୁନ୍ଦରଗଡ଼ ସହରରେ ବିଜୁଳି ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ 25,95,00,000, ଭବାନୀ ଭବନ ଷ୍ଟାଡିୟମର ଉନ୍ନତିକରଣ ପାଇଁ 28 କୋଟି ବ୍ୟୟରେ ପ୍ରକଳ୍ପର ନିର୍ମାଣ କାମ ଚାଲିଛି। ଡିଏମ୍ଏଫ୍ କାର୍ଯ୍ୟାଳୟ ନିର୍ମାଣ ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବା, ଜେନେରେଟର କିଣା, ପୌରପାଳିକା ଗେଟ୍ ତିଆରି, ସରକାରୀ କୋଠାଗୁଡ଼ିକରେ ଟିଣ ଛାଉଣୀ ଆଦି ଖର୍ଚ୍ଚ କରାଯିବାକୁ ନାପସନ୍ଦ କରିଛନ୍ତି ଖଣି ପ୍ରଭାବିତ ଲୋକେ। 60% ଅର୍ଥରାଶିକୁ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ କରାଯିବ ନିୟମକୁ ଉଲ୍ଲଙ୍ଘନ କରାଉଥିବା ଅଭିଯୋଗ କରିଛନ୍ତି ବାସିନ୍ଦା। ଏ ଡିଏମ୍ଏଫ୍ରେ 2,500 କୋଟି ଯେନ୍ ଅଛେ, ସେଟା ଇ ଇଲାକାରେ ପ୍ରଭାବିତ ଇଲାକାରେ ଡାଇରେକ୍ଟଲି ଖର୍ଚ୍ଚା ହେବାର କଥା। କିନ୍ତୁ ଦେଖୁନ୍, ଗୋଟେ ଇଲାକାରେ ଯେନ୍ ଖଣି ପ୍ରଭାବିତ ଇଲାକା, ସେନେ ଲୋକ ଏନ୍ତା ଅବସ୍ଥା ହେଲାନା ଯେ ପତର ଚାଟିକିରି ଖାଇବାର ଅବସ୍ଥା। ଏବେ ଆପଣ ଦେଖିଥିବେ, ସମସ୍ତେ ସାରା ଓଡ଼ିଶା ଦେଖ୍ଲା ସେଟା। ସେ ପଇସା ସେଇ ଜାଗାରେ ଯେନ୍ଟା ଖର୍ଚ୍ଚା ହେବାର କଥାଟା, ଆସିକିରି ଆପଣ ଏଇନା ଖର୍ଚ୍ଚା ହେଉଛେ ସୁନ୍ଦରଗଡ଼ର ବିଭିନ୍ନ ସରକାରୀ ଅଫିସରେ 50-100 ଆପଣଙ୍କର ଜେନେରେଟର ଲାଗୁଛେ, ବିଜୁଳି ବନ୍ଦ ତିଆରି ହେଉଛେ, ହକି ଷ୍ଟାଡିୟମ ତିଆରି ହେଉଛେ, ଇ ଭଳିଆ 12 ରକମ ଯେନ୍ ଖର୍ଚ୍ଚା ହେଉଛେ, ସେଟା ଯେନ୍ ନାମ ପ୍ରଭାବିତ ଲୋକ ଆମ ତାହାଙ୍କର ଉପରେ ଖର୍ଚ୍ଚା ହେବାର କଥା, ସେନାନି ହେଇକିରି ଆପଣଙ୍କର ଇନେ ହେଲାଟା ଆଜ୍ଞା ଲାଭ କାହାକେ ଦେଲା? ଆମର ଯେନ୍ ଜଙ୍ଗଲଜାତ ଦ୍ରବ୍ୟ ଅଛେ ସେ ସବୁ ଆମେ କିଛି ପାଇନି ପାର୍ବାର, ସେ ଗଛଗୁଡ଼ାଥି ପତର ବି ପାଉଁଲି ନି ପାର୍ବାର, ଆଉ ଫଲ କିନ୍ ଆଡ଼ୁ ଫଲ୍ବା? ଆଉ ଆମେ ତ ଜଙ୍ଗଲ ଏରିଆର ଲୋକ, ଜଙ୍ଗଲଜାତ ଦ୍ରବ୍ୟ ନି ହେଲେ ଆମେ ମାନେ ଆମର ଜୀବିକା କିଛି ଇଏ କରିନି ପାର୍ବା। ସବେ ନିଜର ଛୁଆ ପିଲା ପାଠ ପଢ଼ାନୁ ଧରିକରି ବିହା ବରନୁ ସବୁ ସେ କାମ କଲେ ଯାକର ଖଟି ଖାଉଛନ୍, ଆମେ କିଛି ସୁବିଧା ନି ପାଇବାର ଆଜ୍ଞା। ଅନ୍ୟପଟେ ଡିଏମ୍ଏଫ୍ ପାଣ୍ଠିରୁ ପ୍ରଥମେ ବିଜୁଳି ବନ୍ଧ ପୋଖରୀକୁ ଖୋଳାଯିବା ଓ ପରେ ତାକୁ ପୁଣି ପୋତିବାକୁ କି ପ୍ରକାର ବିକାଶ ବୋଲି ପ୍ରଶ୍ନ କରିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଡ଼େ। ମାନବାଧିକାର କମିଶନ ଅଧ୍ୟକ୍ଷ କହିଛନ୍ତି ଅଭିଯୋଗ ଆସିଛି, ମାମଲାର ତଦନ୍ତ କରାଯିବ। ବିଜୁଳି ବନ୍ଧରେ ଫାଷ୍ଟ ମାଟି କଢ଼ା ଗଲା, ଏବେ ତାକୁ ପଟା ଯାଉଛି, ମାନେ ତାକୁ ବନ୍ଦ କରାହେଉଛି, କ'ଣ ତା ଡେଭଲପ୍ ହେଉଛି କିଛି ଜଣାପଡ଼ୁନି। ତ ସେଇ ଉପରେ ବି ଅନ୍ୟମାନେ କୋଶ୍ଚିନ୍ କରିଥିଲେ, ତାକୁ ମଧ୍ୟ ସେ ତଦାରଖ କରିବେ କହିକି ସେ ଉତ୍ତର ଦେଇଛନ୍ତି। ନାଇଁ, ସେଇଟା ସମସ୍ତେ ରେଜ୍ କରିଛନ୍ତି ଏଠି ବହୁତ, ମୁଁ ସେଟା ମୁଁ ପଚାରିବି ଗୋଟେ କ'ଣ ହେଉଛି, ମୁଁ ନିଜେ ବୁଝିବି କାହିଁକି ସେଟା ଖୋଲା ହେଲା, କାହିଁକି ସେଟା ପୁଣି ପୋତା ହେଉଛି। ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଥିବା ଖଣିଜ ପାଣ୍ଠିର ଖର୍ଚ୍ଚ କାହା ସ୍ୱାର୍ଥରେ? କାହିଁକି ପାଣ୍ଠିର ମନଇଚ୍ଛା ଖର୍ଚ୍ଚ କରୁଛି ଜିଲ୍ଲା ପ୍ରଶାସନ? କାହିଁକି ଖର୍ଚ୍ଚ ଉପରେ ରୋକ ଲଗାଇବାରେ ଅସମର୍ଥ ରାଜ୍ୟ ସରକାର? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।